ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଚାରିଧାମର ଯାତ୍ରା। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ଚାରିଧାମ ଯାତ୍ରା କରିବା ସମସ୍ତଙ୍କର ମନରେ ଥରେ ନା କାହିଁକି ଅଭିଳାଷ ଆସିଥାଏ। ହିନ୍ଦୁ ପୁରାଣ ଅନୁସାରେ କୁହାଯାଏ ଯେ ତାକୁ ଏହି ଚାରିଧାମ ଯାତ୍ରା ଯିଏ କରେ, ତାକୁ ମୋକ୍ଷ ପ୍ରାପ୍ତି ବା ବୈକୁଣ୍ଠ ପ୍ରାପ୍ତି ହୁଏ। ଚାରିଧାମ ଯାତ୍ରା କହିଲେ ବଦ୍ରିନାଥ, ଦ୍ୱାରିକା, ପୁରୀ ଏବଂ ରାମେଶ୍ୱରମ। ଚାଲନ୍ତୁ ଜାଣିବା ସବୁଠୁ ପ୍ରଥମେ ବଦ୍ରିନାଥଙ୍କର ବିଷୟରେ। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡର ଅଳକା ନଦୀ ତଟରେ ଅବସ୍ଥିତ। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିର ଅଳକାନନ୍ଦା ନଦୀର ବାମ ପାର୍ଶ୍ୱରେ ନର ଏବଂ ନାରାୟଣ ନାମକ ଦୁଇଟି ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ। ପ୍ରାଚୀନ ଶୈଳରେ ନିର୍ମିତ ଏହି ମନ୍ଦିର 15 ମିଟର ଉଚ୍ଚତା ବିଶିଷ୍ଟ। ଏହି ମନ୍ଦିରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ଗର୍ଭଗୃହ, ତାପରେ ହେଲା ଦର୍ଶନ ମଣ୍ଡପ, ତୃତୀୟଟି ହେଲା ସଭା ମଣ୍ଡପ। ମନ୍ଦିର ମଧ୍ୟରେ 15ଟି ମୂର୍ତ୍ତି ସ୍ଥାପନ କରାଯାଇଛି, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର 1 ମିଟର ଉଚ୍ଚତାରେ କଳା ମୁଗୁନି ପଥରରେ ନିର୍ମିତ ମୂର୍ତ୍ତି ସ୍ଥାପନ ହୋଇଛି। ଏହି ମନ୍ଦିରକୁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ। ସେଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭିଡ଼ ଚାଲିଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କର ଏହି ପ୍ରତିମା ସ୍ୱୟଂ ପ୍ରକଟିତ, ସବୁଠୁ ଶୁଭ ବୋଲି ମନାଯାଏ। ଏହି ମନ୍ଦିରର ନାମ ଓ ସ୍ଥାପନାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ପୁରାଣ କଥା ଅନୁସାରେ ଏହି ସ୍ଥାନଟି ଭଗବାନ ଶିବଙ୍କର ଥିଲା। ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ପାଇଁ ଏକ ଶାନ୍ତି ସ୍ଥାନ ଦରକାର ଥିଲା। ସେଥିପାଇଁ ଭଗବାନ ବିଷ୍ଣୁ ଶିଶୁ ରୂପରେ କାନ୍ଦିବା ଆରମ୍ଭ କରିଦେଇଥିଲେ। ଏହା ଦେଖି ମାତା ପାର୍ବତୀ ଶିଶୁଙ୍କୁ ପଚାରିଲେ କ'ଣ ଦରକାର। ଭଗବାନ ବିଷ୍ଣୁ ଏହି କେଦାର ଭୂମିକୁ ମାଗି ନେଇଥିଲେ। ଆଉ ଏକ କିମ୍ବଦନ୍ତୀ ଅନୁସାରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଉପରେ ରାଗି ଯାଇଥିଲେ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ତପସ୍ୟା କରିଥିଲେ। ଏହି ଘୋର ତପସ୍ୟା ସମୟରେ ଭଗବାନ ବିଷ୍ଣୁ ଖରାପ ମୌସମର ପ୍ରଭାବ ସାମ୍ନା କରିଥିଲେ। ଖରାପ ମୌସମର ପ୍ରଭାବ ସାମ୍ନା କରିଥିଲେ। ଏହି ଖରାପ ମୌସମରୁ ବିଷ୍ଣୁଙ୍କୁ ରକ୍ଷା କରିବା ପାଇଁ ଯାଇ ମାତା ଲକ୍ଷ୍ମୀ ବଟ ବୃକ୍ଷ ରୂପ, ବଦ୍ରି ବୃକ୍ଷ ରୂପ ଧାରଣ କରିଦେଇଥିଲେ ଆଉ ନିଜର ଶାଖାରେ ଭଗବାନ ବିଷ୍ଣୁଙ୍କୁ ଢାଙ୍କି ନେଇଥିଲେ। ସେବେଠାରୁ ଏହି ଜାଗାର ନାମ ବଦ୍ରିନାଥ। ଏହି ସ୍ଥାନରେ ଏକମାତ୍ର ମାନ୍ୟତା ଯେ ପବିତ୍ର ବଦ୍ରିନାଥ ଦର୍ଶନ ମାତ୍ରେ ମନୁଷ୍ୟ ଜୀବନ ଓ ମୃତ୍ୟୁ ଚକ୍ରରୁ ପାଇଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କୁ ଏହି ପବିତ୍ର ସ୍ଥାନ ବଦ୍ରିନାଥର ବ୍ରହ୍ମ ହତ୍ୟାରୁ ମୁକ୍ତି ମିଳିଥାଏ। ସେବେଠାରୁ ଏହି ଜାଗାକୁ ବ୍ରହ୍ମକପାଳ ନାମରେ ଜଣାଯାଇଛି। ବ୍ରହ୍ମକପାଳ ଏକ ଉଚ୍ଚ ଶିଳାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଚାଲନ୍ତୁ ଏବେ ଜାଣିବା ଚାରିଧାମ ଭିତରୁ ଦ୍ୱିତୀୟ ଧାମ ବିଷୟରେ, ଯାହା ଦ୍ୱାରିକା ନାମରେ ପ୍ରସିଦ୍ଧ। ଏହି ମନ୍ଦିର ଦିଗର ଆରବ ସାଗର କୂଳରେ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏହି ମନ୍ଦିର ଭଗବାନ କୃଷ୍ଣଙ୍କର ନିବାସ ସ୍ଥଳ କୁହାଯାଏ। ଭଗବାନ ବିଷ୍ଣୁ ଏହି ସ୍ଥାନରେ ଶଙ୍ଖାସୁରକୁ ବଧ କରିଥିଲେ। ଦ୍ୱାରିକାର ସ୍ଥାପନ ପଛରେ ଅନେକ କାହାଣୀ ରହିଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଅତ୍ୟାଚାରୀ ରାଜା କଂସଙ୍କୁ ବଧ କରିଥିଲେ, ସେତେବେଳେ କଂସର ଶ୍ୱଶୁର ମଗଧପତି ଜରାସନ୍ଧ କୃଷ୍ଣ ଏବଂ ଯାଦବ ବଂଶ କୁଳ ନାଶ କରିବାକୁ ସଂକଳ୍ପ ନେଇଥିଲେ। ନିଜର ପ୍ରତିଶୋଧ ନେବା ପାଇଁ ସେ ବାରମ୍ବାର ମଥୁରା ଓ ଯାଦବ ବଂଶମାନଙ୍କ ଉପରେ ଆକ୍ରମଣ କରୁଥିଲେ। ସେଥିପାଇଁ ଯଦୁବଂଶର ସୁରକ୍ଷାକୁ ନଜରରେ ରଖି ପ୍ରଭୁ ମଥୁରାକୁ ଛାଡ଼ି ଅନ୍ୟ ଏକ ନୂଆ ନଗର ନିର୍ମାଣ କରିବାକୁ ଭାବିଲେ ଏବଂ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଲେ ଦ୍ୱାରିକାପୁର ନିର୍ମିତ କରିବା ପାଇଁ। ଭଗବାନ ବିଷ୍ଣୁଙ୍କ ଆଦେଶ ପାଇ ବିଶ୍ୱକର୍ମା ଏକ ରାତ୍ରିରେ ଦ୍ୱାରିକାପୁରୀ ନିର୍ମାଣ କରିଥିଲେ। ଭଗବାନ କୃଷ୍ଣ ସବୁ ଯାଦବମାନଙ୍କର ସହ ଦ୍ୱାରିକାପୁରୀ ଚାଲିଗଲେ। ଶ୍ରୀକୃଷ୍ଣ ଦ୍ୱାରିକାପୁରୀରେ 36 ବର୍ଷ ଶାସନ କରିଥିଲେ ଏବଂ ଶ୍ରୀକୃଷ୍ଣ ଯେତେବେଳେ ବୈକୁଣ୍ଠ ସ୍ଥାପନ କରିଥିଲେ, ସେତେବେଳେ ଏହି ନଗର ସମୁଦ୍ର ଜଳରେ ବୁଡ଼ି ଯାଇଥିଲା। ଏହାର ବି ଗୋଟେ ରହସ୍ୟ ଅଛି। ଏ ରହସ୍ୟ ବିଷୟରେ, ଦ୍ୱାରିକାପୁରରେ ବୈକୁଣ୍ଠ ସ୍ଥାପନ ଯେତେବେଳେ କରିଥିଲେ, ସେତେବେଳେ ଦ୍ୱାରିକା ଯେଉଁ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା, ତାହାର ଏକ ଭିଡ଼ିଓ ଅଛି। ସେଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଅନ୍ୟ ଏକ ଏପିସୋଡ଼ରେ ନେଇ ଆସିବି, କାହିଁକି ଦ୍ୱାରିକା ନଗରୀ ବୁଡ଼ିଥିଲା। କେବଳ ଶ୍ରୀକୃଷ୍ଣଙ୍କର ମୁଖ୍ୟ ମନ୍ଦିର ସମୁଦ୍ରରେ ବୁଡ଼ିବାରୁ ବଞ୍ଚିତ ହୋଇଥିଲା। କୁହାଯାଏ ଯେ ଆଜି ବି ଏହି ନଗର ସମୂହରେ ଲୀନ ଅଛି। ଅନ୍ୟତ ଏହା ଯେ ଏହି ନଗର ଜଳରେ ବୁଡ଼ି ଯାଇଥିବା ପରେ ଶ୍ରୀକୃଷ୍ଣଙ୍କର ନାତି ବଦ୍ରିନାଭ ମୁଖ୍ୟ ମନ୍ଦିରର ନିର୍ମାଣ କରିଥିଲେ, ଯିଏକି 2500 ବର୍ଷ ପୁରୁଣା। ଏହି ମନ୍ଦିର 7 ମହଲ ଏବଂ 2 ଦ୍ୱାର ବିଶିଷ୍ଟ, ଯାହାର ନାମ ସ୍ୱର୍ଗଦ୍ୱାର ଓ ମୁଖ୍ୟ ଦ୍ୱାର। ଏହି ମନ୍ଦିରର ଉଚ୍ଚତା 157 ଫିଟ୍ ଏବଂ ମନ୍ଦିରର ଉପରେ ଏକ ଶିଖର, ଯାହାକି 43 ମିଟର, ଯାହା ଉପରେ ଏକ ବିଶାଳ ପତାକା ଲାଗିଛି। ଏହି ପତାକାରେ ସୂର୍ଯ୍ୟ ଏବଂ ମା ବନାଯାଇଛି। ଏହି ପତାକାର ଖାସ୍ କଥା ହେଲା, ଏହାକୁ 10 କିଲୋମିଟର ଦୂରରୁ ଦେଖାଯାଇପାରେ। ପତାକାକୁ ଏକ ଦିନରେ 3 ଥର ବଦଳାଯାଏ। ଜାଣିବା ତୃତୀୟ ଧାମ ବିଷୟରେ, ରାମେଶ୍ୱରମ ଧାମ ବିଷୟରେ। ତାମିଲନାଡ଼ୁରେ ରାଜ୍ୟରେ ରାମନାଥ ଜିଲ୍ଲାରେ ଅବସ୍ଥିତ ଏହି ପବିତ୍ର ସ୍ଥାନ ବଙ୍ଗୋପସାଗର ଓ ଆରବ ସାଗର ସଙ୍ଗମ ସ୍ଥଳରେ ଅବସ୍ଥିତ। ଯେତେବେଳେ ପ୍ରଭୁ ଶ୍ରୀରାମ ନିଜ ସେନା ସହିତ ଲଙ୍କା ଅଭିମୁଖେ ଯାତ୍ରା କରୁଥିଲେ, ସେହି ସମୟରେ ଶ୍ରୀ ରାମଚନ୍ଦ୍ର ସମୁଦ୍ର ତଟରେ ବାଲିରେ ତିଆରି କରି ଭଗବାନ ଶିବଙ୍କ ଲିଙ୍ଗ କରିଥିଲେ। ଭଗବାନ ଶିବ ପ୍ରସନ୍ନ ହୋଇ ପ୍ରଭୁ ରାମଙ୍କୁ ଲଙ୍କା ବିଜୟୀର ଆଶୀର୍ବାଦ ଦେଇଥିଲେ। ଆଶୀର୍ବାଦ ପାଇଲା ପରେ ପ୍ରଭୁ ରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କରିଥିଲେ ଯେ ଏହି ସ୍ଥାନରେ କଲ୍ୟାଣ ପାଇଁ ଜ୍ୟୋତିର୍ଲିଙ୍ଗ ଭାବରେ ଯୁଗ ଯୁଗ ପାଇଁ ପୂଜା ପାଇବେ। ରାମେଶ୍ୱର ମନ୍ଦିର ପାଖରେ ସମୁଦ୍ରରେ ଆଜି ବି ରାମ ସେତୁ ବି ଆଦି ସେତୁର ଅବଶେଷ ଦେଖାଯାଏ। ଏହାକୁ ଆମ୍ଭେମାନେ ରାମ ସେତୁ ବୋଲି କହିଥାଉ। ଚାଲନ୍ତୁ ଏବେ ଜାଣିବା ଚାରିଧାମ ମଧ୍ୟରୁ ଚତୁର୍ଥ ଧାମ ବା ଶେଷ ଧାମ ବିଷୟରେ, ଯେଉଁଟାକି ହେଉଛି ଜଗନ୍ନାଥ ପୁରୀ, ଆମ ମହାପ୍ରଭୁଙ୍କ ବିଷୟରେ ଜାଣିବା। ଜଗନ୍ନାଥ ପୁରୀ ଭାରତର ପୂର୍ବତଟ ଓଡ଼ିଶା ରାଜ୍ୟରେ ସହର ପୁରୀରେ ଅବସ୍ଥିତ। ଜଗନ୍ନାଥ ମାନେ ଜଗତର ନାଥ। ଏହି ମନ୍ଦିରରେ 3 ଠାକୁର ବସିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମାତା ସୁଭଦ୍ରା ପୂଜା ପାଆନ୍ତି। କଳିଯୁଗରେ ଶ୍ରୀକୃଷ୍ଣ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି ନିଜର ଆବିର୍ଭାବ ସମୁଦ୍ର କୂଳରେ ଇନ୍ଦ୍ରଦ୍ୟୁମ୍ନ ଅନୁମତି ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ନିର୍ମାଣ ଏକ ବୁଢ଼ା କାରିଗରଙ୍କୁ ଦେଇଥିଲେ। ବୁଢ଼ା କାରିଗର ଏହି କାର୍ଯ୍ୟ ବନ୍ଦ କୋଠରୀ ଭିତରେ କରିବେ କହି ନିଜର ସର୍ତ୍ତ ରଖିଲେ। ଏହା ଥିଲା ଯେ କାର୍ଯ୍ୟ ମଧ୍ୟରେ କେହି ଯଦି କୋଠରୀ ଦ୍ୱାର ଖୋଲି ଦିଅନ୍ତି, ତେବେ ଅଧା ସ୍ଥାପନ ହୋଇ ରହିବ, ଯେତିକି ସ୍ଥାପନ ହୋଇଥିବ ସେତିକି ହୋଇ ରହିବ। ରାଜା ବୁଢ଼ା କାରିଗରଙ୍କୁ ସର୍ତ୍ତକୁ ମାନି ମୂର୍ତ୍ତି ଗଢ଼ା କାର୍ଯ୍ୟକର୍ମ କରାଇଲେ। କିଛି ଦିନ ଗଲା ପରେ କୋଠରୀରୁ କୌଣସି ଶବ୍ଦ ନ ଶୁଣାଯିବାରୁ ଗୁଣ୍ଡିଚା ରାଣୀ ବୃଦ୍ଧ କାରିଗରଙ୍କୁ କିଛି ହୋଇଗଲା ଭାବି କୋଠରୀର ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲିବା ପରେ ରାଜାରାଣୀ ପ୍ରଭୁଙ୍କର ଅଧାଗଢ଼ା ମୂର୍ତ୍ତି ଦେଖିଲେ ଏବଂ ବୃଦ୍ଧ କାରିଗର ସେଠାରେ ନଥିଲେ। ରାଜାଙ୍କୁ ଅନୁଭବ ହେଲା ଯେ ସେ ବୃଦ୍ଧ କାରିଗର ହେଉଛନ୍ତି ବିଶ୍ୱକର୍ମା। ଏହାପରେ ରାଜା ସେଇ ଅଧାଗଢ଼ା ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କଲେ ଏବଂ ସେଠାର ନାମ ରଖିଲେ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।